ଅନେକ ଦିନ ତଳେ ଗୋଟିଏ ଗହମ କ୍ଷେତରେ ମୂଷାଟିଏ ଗାତ କରି ରହୁଥିଲା। ସେ ଗହମ ଖାଇ ଖୁସିରେ ରହୁଥିଲା। ଦିନେ ମୂଷା ଗୋଟିଏ ଝିଣ୍ଟିକାକୁ ପାଳଭୂତ ଉପରେ ବସିଥିବାର ଦେଖିଲା। ସେ ଖୁବ୍ ରାଗିଗଲା ଏବଂ ଝିଣ୍ଟିକାକୁ ପାଟି କରି କହିଲା, ଏଠାରୁ ଅତି ଶୀଘ୍ର ଚାଲିଯାଅ, ଏଇଟା ମୋ କ୍ଷେତ, ତମେ ଏଠାରେ ଶସ୍ୟ ଖାଇପାରିବ ନାହିଁ। ଝିଣ୍ଟିକା କହିଲା, କିଏ କହିଲା? ମୋର ମଧ୍ୟ ତୁମ ପରି ଏହି ଶସ୍ୟ ଖାଇବାର ଅଧିକାର ଅଛି, ମୋତେ ରୋକିବାର ଚେଷ୍ଟା କର ନାହିଁ। ଝିଣ୍ଟିକା ଶସ୍ୟଗୁଡ଼ିକୁ ଛିଣ୍ଡାଇବାରେ ଲାଗିଲା। ମୂଷା ତାକୁ ରାଗରେ ଦେଖିବାକୁ ଲାଗିଲା। ସେ ଭାବିଲା ଯେ ଯଦି ଝିଣ୍ଟିକା ଏହିଭଳି ଭାବରେ ଖାଇବାରେ ଲାଗେ ତେବେ ସେ ଭୋକରେ ମରିଯିବ। ଝିଣ୍ଟିକାକୁ ମାରିବା ପାଇଁ ମୂଷା ଗୋଟିଏ ଉପାୟ ପାଞ୍ଚିଲା। ସେ ଗୋଟିଏ କାଠହଣା ଚଢ଼େଇ ପାଖକୁ ଯାଇ ଝିଣ୍ଟିକାକୁ ମାରିବା ପାଇଁ କହିଲା। ତା ପରଦିନ ହିଁ କାଠହଣା ଚଢ଼େଇ ଝିଣ୍ଟିକାକୁ ମାରିଦେଲା। ତାପରେ ମୂଷା ଖୁସିରେ କ୍ଷେତ ସାରା ନାଚିବାରେ ଲାଗିଲା। ଏହି ସମୟରେ ଗୋଟିଏ ବିଲେଇ ତାକୁ ଦେଖିଲା। ସେ ଝପଟି ଯାଇ ମୂଷାକୁ ମାରିଦେଲା। ମୂଷାକୁ ମାରିବା ପାଇଁ ଝିଣ୍ଟିକା ବିଲେଇକୁ ଅନୁରୋଧ କରିଥିଲା। ମୂଷା ଏବଂ ଝିଣ୍ଟିକା ଦୁହିଁଙ୍କୁ ମାରିବା ପାଇଁ ଉପାୟ ପାଞ୍ଚିଥିଲେ, ତେଣୁ ଦୁଇ ଜଣ ଯାକ ମରିଗଲେ। ପିଲାଏ, ଗପଟି ତ ଶୁଣିଲ, ଗପଟି କେମିତି ଲାଗିଲା କମେଣ୍ଟ କରି କହିବ।